ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। Welcome back to my channel. ସୂର୍ଯ୍ୟାନୁ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇଏ ହେଉଛି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ମୋ ଶାଶୁ ଘରୁ। ଆଉ ଆମେ ବସି ଯାଇଛୁ ଶାଶୁ, ବୋହୂ, ଶ୍ୱଶୁର ତିନି ଜଣ ମିଶିକି ଆମ୍ବ କାଟିବାକୁ। ମୁଁ ଯେତେବେଳେ ଘରକୁ ଯାଇଥିଲି, ଏଇ ଭିଡ଼ିଓଟି ମୁଁ ବନେଇଥିଲି। ଆଉ ଏଠି ଆମର ଆମ୍ବ କଟା ଚାଲିଛି, କାହିଁକି ନା ଆମ୍ବ ଆଚାର ହେବ, ଆମ୍ବୁଲ ହେବ। ତାକୁ ଆମ ପାଖକୁ ପଠାହବ, ମାନେ ଆମେ ନେଇକି ଯିବୁ, ଆମ ପାଖକୁ ପଠାହବ। ଆଉ ଏବେ ତ ଆମ୍ବୁଲ ହେଲା ବେଳକୁ ଆମର ହେଇଯାଇଥିବ, 15 ଦିନ, ମାସେ ଲାଗିବ ନା। ତ ଆମେ ଏତେ ଜଲ୍ଦି ନେଇପାରିବୁନି। ଆମେ ବସି ଶାଶୁ ବୋହୂ ଆମେ ବସି ଗପି ଚାଲିଛୁ। ଆଉ ମୁଁ ଏଇଠି ବାପାଙ୍କୁ ପଚାରୁଛି, "ବାପା, କେତେ ଆମ୍ବ ଥିଲା କି?" ବାପା କହିଲେ, "ବହୁତ ସାରା ଆମ୍ବ ଥିଲା।" ଆଉ ଏଇଠି ଚାଲିଛି ପ୍ରୋସେସ୍ ଆମ୍ବ କଟାର। କେତେ ହେଇଥିଲା? ଆମ୍ବ କଟା ସରିଲା। ଆମ୍ବ କାଟିବାକୁ ଯାଇଥିଲି, ଯେତିକି ବସିଥିଲି ହେଲାଣି ଖାଲି। ମୋତେ ଆଉ ବାପା ଅଧା କହିଲେ କି ହେଇଯିବ। "ପଳା ଏଠୁ, ଚୁପଚାପ ହାତ କଟିବ, ତୁ ପାରିବୁନି।" ଆଉ ଏସବୁ ଆମରି ବାଡ଼ି ଗଛର ଆମ୍ବ ସବୁ ହେଇଥିଲା। ଗୋଟେ କଥା କହିବି, ମୁଁ ଜାଣିନି ମୁଁ କେତେ ବର୍ଷ ବଞ୍ଚିବି କି କେହି ବି, ମୁଁ କ'ଣ, କେହି ବି ଜାଣିନାହାନ୍ତି କିଏ କେତେ ବର୍ଷ ବଞ୍ଚିବେ। ବଟ୍ ଯେତିକି ବର୍ଷ ବି ବଞ୍ଚିବୁ ଆମେ, ସେ ପଇସାରୁ, ଧନ ସମ୍ପତ୍ତି ପଇସା ସମସ୍ତଙ୍କ ପାଖରେ ଅଛି, ହେଲେ ବି ଯଦି ଗୋଟେ ପରିବାର ଭଲ ଥିବ ନା, ଆଉ ସେଇଠି ଯେଉଁ ସୁଖ ଆଉ ଶାନ୍ତି ମିଳେ ନା, ସେଇଟା କେଉଁଠି ମିଳେନି। ଆଉ ମୁଁ ମୋ ଶାଶୁଘରକୁ ଯିବା ପରଠୁ ମୁଁ କେବେ ଫିଲ୍ କରିନି କି ମୋ ଶାଶୁଘରେ ଅଛି। ବାସ୍, ଏଇଟା ହିଁ ଲାଇଫ୍ରେ ଦରକାର। ସବୁ ଝିଅ ଏଇଆ ହିଁ ଚାହାନ୍ତି କି ଶାଶୁ ଶ୍ୱଶୁର ଯେମିତି ତାଙ୍କ ବାପା ମାଆଙ୍କ ଭଳି ସ୍ନେହ ଶ୍ରଦ୍ଧା କରନ୍ତୁ। ଆଉ ମୁଁ ବି କେବେ ତାଙ୍କୁ ଶାଶୁ ଶ୍ୱଶୁର ଭାବିନି। ମୁଁ ସବୁବେଳେ ତାଙ୍କୁ ବାପା ମାମା ହିଁ ଭାବେ। ଯେମିତି ମୋ ବାପା ମମ୍ମି, ସେମିତି ହିଁ ତାଙ୍କୁ ଭାବେ। ଏଇଟା ଆମର ବାଡ଼ି ପଛର ଜାଗା। ଟ୍ୟାପ୍ ସବୁ ଆଗରେ ଅଛି ବାଥରୁମ୍ରେ। ଆଉ ଏଇଠି ଆମ୍ବ ଆଉ ଏଠି ଲୁଣ ପଡ଼ୁଛି, ଆମ୍ବୁଲ ତିଆରି ହେବ ବୋଲି। ଏଠି ଶୁଖା ଶୁଖା ହେଇଛି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ।